हाय गुड मॉर्निंग फ्रेंड्स केमती अछो सेमती बोलर था आ आज मु जाउ छी ससुर को का कहब ये तो बूढ़ी बही छी यो मां आबे चंडी हो जे जे होबे आ ये सानो भाई जण हो आ ये तो हमर रानी रानी एंड तो कने हो सेटे कर हमने देखियो जाओ आओ थरे नुवा बा घर किछि कहिबे यूट्यूब पे किछि तो सब्सक्राइबर पे किछि कहिबे ସେଟା କ'ଣ କିଛି ତ କୁହ ନା ଆଜି କଥା କହିବ ନା କି ଆଜି ନାଚିବ କହିଲି ହେସ୍ ନା ଆଜି କ'ଣ କହିବ ଏତେ ଯୋଉ ଶ୍ୱଶୁର ଘରଟାକୁ ଯାଉଛି କ'ଣ କହିବ କ'ଣ ମାନେ ମୁଁ ନ୍ୟୁଜ୍ ବାଲା ହେଇଯାଇଛି କ'ଣ କହିବ କ'ଣ ଶ୍ୱଶୁର ଘରକୁ ଯିବ ସମସ୍ତଙ୍କୁ ପ୍ରଣାମ କରିବ ହଁ ତାପରେ ଖାଳି ମାନଙ୍କ ସାରେ ମଜା କରିବ ତାପରେ ମଜା କରିକି ଘରର ଘରର ଶୋଇବେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବ ଆଉ ତମେ କ'ଣ କହିବ ତମ ଘରଟା ମୁଁ ଯାଉଛି ତମେ ମୁଁ ତାକୁ ବହୁତ ମାରିଛି ମତେ କିନ୍ତୁ ଆଉ ମାରିବ ନା ହେଲା କ'ଣ ଖାଲି ହଉ ଖାଲି ଆଜ୍ଞା କହିଲି ଆଜ୍ଞା ତ କଥା ତ ସେଇଆ ତ ଆମର ଗେଲି ଭଉଣୀ ତ ଅଛି କିନ୍ତୁ ରହିବ ତାପରେ ବି ନାଚଗୁରା ଟିକେ ଯଦି ବାହା କେଉଁଠି କେଉଁଠି ତାର ବାହାଘର ହେଇଯିବ ଯଦି କେଉଁଠି ଦେଖିଲା କେଉଁଠି ବସି ତାର ବାହାଘର କହିବି ଶାଶୁ ଶାଶୁ ଡାକିଲା କି ଆ ମୋ ପାଖକୁ ସାଙ୍ଗମାନେ କେମିତି ଅଛ ସେମିତି ଭଲ ଥାଉ ଆଉ ମୁଁ ତୁମ ରାଜେନ୍ଦ୍ର ଆଣ୍ଡ ଦୀପାଞ୍ଜଳି ଆଉ ଆମେ ଯାଉଛୁ ଆଜି ବାପ ଘରକୁ ଶ୍ୱଶୁର ଘରକୁ ଖାଇବା ପାଇଁ ଆଉ ଆଜି ଅଷ୍ଟମଙ୍ଗଳି ଅଷ୍ଟମଙ୍ଗଳି ଯାଉଛୁ ଦେଖିବା ସେଠି କ'ଣ ହେଉଛି ଆଉ କ'ଣ ନାହିଁ ଯାହା ହେବ ସବୁ ଦେଖେଇବି କ'ଣ ଖାଉଛି କ'ଣ କରୁଛି ସବୁ ବି ଦେଖେଇବି ଆଉ ଦୀପାଞ୍ଜଳି କ'ଣ କହିବି କିଛି ଦୁଃଖ ତ ଟିକେ ଲାଗୁଛି କାହିଁକିନା ନିଜ ଘରକୁ ଯିବା କଥା ଅଷ୍ଟମଙ୍ଗଳାରେ କିନ୍ତୁ ମୋତେ ଯିଏ କନ୍ୟାଦାନ କରୁଛନ୍ତି ମୁଁ ତାଙ୍କ ଘରକୁ ଯାଉଛି ଅଷ୍ଟମଙ୍ଗଳାରେ ବୁଲି ମାରିକି ଆସିବି ଖାଇକି ଆସିବ ଆଜି ପୁରା ତାପିକି ଆସିବ ଆଉ ଶ୍ୱଶୁର ଘର ସରି ବାପ ଘର ମୋର ଶ୍ୱଶୁର ଘର ହବ ଶ୍ୱଶୁର ଘର ଜିନ୍ଦାବାଦ ଯାଉଛି ସମସ୍ତେ ଏଇଠି ବସନ୍ତି ଜେଜ ବି ଏଇଠି ବସିଛନ୍ତି ପାଖରେ ଯାଉଛି ଦେଖିବା କ'ଣ ହେଉଛି ଜାଗା ଉପରେ ନର୍ଭସ୍ ତ ଲାଗୁଛି ଯାହା ହେଲେ ଶ୍ୱଶୁର ଘର ଫାର୍ଷ୍ଟ ଟାଇମ୍ ଯାଉଛି ଯାଇକି ସେଠି ଦେଖିକି କ'ଣ କ'ଣ ହେଉଛି ଆଉ ଶାଳୀ କେତେ ଅଛନ୍ତି ଦେଖିବା ଯାଇକି ଆଉ ଦେଖିବା ଭିଡ଼ିଓରେ ଦେଖିବା ତମ ଶାଳୀ ବି କେତେ ଅଛନ୍ତି ଦେଖିବା ଭଉଣୀଙ୍କ ମେକଅପ୍ ନା ଗୋଡ଼ କ'ଣ ମୁଦି ଲଗାଉଛି କନ୍ୟା ଆମର ଛିଡ଼ା ହେଇଛନ୍ତି ଓ କି ସଜ ଆଉ ଥରେ ବାହାଘର ହବ ମୋର କିନ୍ତୁ ସିମ୍ପଲ ଗେଟଅପ୍ ମୋର କିଛି ନାହିଁ ଆଇ ମିସ୍ ହେଲୁ ମୋ ଗାଡ଼ି ବହୁତ ଦିନ ହେଲା ଚଲେଇନି ତତେ ମ୍ୟାରେଜ୍ ଠାରୁ ବହୁତ ମିସ୍ କରୁଥିଲୁ ତତେ ଆସେ ବ୍ୟସ୍ତ ନା ମେସେ ଦେଖନ୍ତି ଆମର ଭାଇ ଶଙ୍କ ବୁଝନ୍ତି ଫାଇନାଲି ଆସି ପହଞ୍ଚି ସାରିଲିଣି ବାପା ମା ଯୋଉ ଶ୍ୱଶୁର ଘରେ ବସନ୍ତି ସମସ୍ତେ ସାଙ୍ଗ ସମସ୍ତେ ବସନ୍ତି ଇଏ ତ ପୁରା ଖୁସି ଅଛି ଆସିଲା ଭିତରେ କେତେ ଖୁସି ଅଛି ନାଚିଲାଣି ପୁରା ମୋର ତ ଟିକେ ଅଲମୋଷ୍ଟ ବି ଲାଗୁଛି ତମର ଫାର୍ଷ୍ଟ ଟାଇମ୍ ଆସିକି ବହିଛି ଶ୍ୱଶୁର ଘରେ ମୋର ତ ଆଇ କ୍ୟାନ୍ ମଦ ଗ୍ଲାସ୍ ଆସିସାରିଲାଣି ମଦ ଗ୍ଲାସ୍ ନା ଥଣ୍ଡା ଗ୍ଲାସ୍ ଇଏ ବି ଧରିବ କିଛି ଗୋଟା ସିଏ ବି ଗୋଟା ଧରିବ କିଛି ଇଏ ଗୋଟା ଧରିବ କିଛି ତୁମର କିନ୍ତୁ ନାହିଁ ଶଳାର ନାହିଁ କ'ଣ ହବ କ'ଣ ନ ପିଇଲେ କ'ଣ ହବ ନ ମଦ ଗ୍ଲାସ୍ଟା ଟିକେ ପିଇଦେବା ତାପରେ କରିବା ଆଉ ଟିକେ ପିଅନ୍ତୁ ଆମେ ଟିକେ ଦେଖ ମଦ ପିଉଛୁ ଆରେ ଭାରି କଷ୍ଟ ହେଉଛି ଧନ ବହୁତ କଷ୍ଟ ହେଉଛି ମଦ ଚଣ୍ଡୀ କ'ଣ ପିଉଛୁ ମଦ ପିଉଛି ଆଜି ଏମିତି କଥା ହେଉଛୁ ଗୁଡ଼ୁ କ'ଣ ପିଉଛୁ ଗୁଡ଼ୁ କ'ଣ ପିଉଛୁ କ'ଣ ବାକାଡ଼ି ବ୍ଲୁ ଆଉ ଶୁଣ କ'ଣ ଆଜି କ'ଣ କରିବ ଶୁଣ କ'ଣ କହୁଛୁ କ'ଣ ଆଜି ହବ ହଁ ଚିକେନ୍ ଫିକେନ୍ ସବୁ ଚିକେନ୍ 90 ହବ 90 ହେଇପାରେ ନ ହେଇପାରେ
जम्मा भल थंडा बहुत पी आहरी पी दौन पी पीबी पेट तो फुल आई शशुर घर खाइबी कमी मत कौन देख मो भी पर्यटन बुद्धि अच्छे ना ना तोर बुद्धि ना टे बुद्धि ना तुम मैंने कौन कह ते खाई कि ना चलो सोड़ा कह ना दबी कि मद पेना देखिए से दौर कि ना ठीक अच्छे दौर कि ना आज तो सोमवार चिकेन फिकेन खाए आशा करें कि खाई दे केमती लगुच ओ भी तो पूरा जलुच पूरा मानने सब हिरोइन का तू हो मत आलबम मिले तेत पूरा हिरोइन रोल मिलजो डायरेक्ट न कि स्टाइल हाँ आज रही था आज तो कथा बोझ रही था।